ଗରୁଡ଼ କେମିତି ହେଲେ ବିଷ୍ଣୁଙ୍କ ବାହନ? ଗରୁଡ଼କୁ ଦେବ ପକ୍ଷରୁ ଆଖ୍ୟା ଦିଆଯାଏ। ହିନ୍ଦୁ ଶାସ୍ତ୍ରରେ ଗରୁଡ଼କୁ ନେଇ ଅନେକ କଥାବସ୍ତୁ ରହିଛି। ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ଦେବତା ରୂପେ ମଧ୍ୟ ପୂଜା କରାଯାଏ। ଗରୁଡ଼ ନାଗସାପର ପରମ ଶତ୍ରୁ। ଭାଗବତ ଗୀତାରେ ଆମେ ଶୁଣିଛେ, କୁରୁକ୍ଷେତ୍ର ଯୁଦ୍ଧ ବେଳେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ପକ୍ଷୀରାଜ ବୋଲି ଆଖ୍ୟା ଦେଇଥିଲେ। ଯଦିଓ ଆଜିର ଯୁଗରେ ବିରଳ ପ୍ରାୟ ଏହି ପ୍ରାଣୀ ଦେଖିବାକୁ ମିଳେ ନାହିଁ, ତଥାପି ଅନେକାଂଶ ସ୍ଥାନରେ ଛଞ୍ଚାଣୁକୁ ଏହାର ସ୍ଥାନ ଦିଆଯାଇଥାଏ। ଗରୁଡ଼ ମନୁଷ୍ୟ ଓ ପକ୍ଷୀର ଏକ ମିଶ୍ରଣ ଭାବରେ ଆମେ ଚିତ୍ରରେ ଦେଖୁଛେ। ଗ୍ରନ୍ଥ ଅନୁସାରେ କଶ୍ୟପ ଋଷି ଥିଲେ ଗରୁଡ଼ଙ୍କ ପିତା। ପ୍ରଜାପତି ଦକ୍ଷଙ୍କ ଦୁଇ କନ୍ୟା ବିନତା ଏବଂ କଦୁରଙ୍କୁ ସେ ବିବାହ କରିଥିଲେ। କଶ୍ୟପ ଋଷି ନିଜର ଦୁଇ ପତ୍ନୀଙ୍କୁ ତାଙ୍କର ଇଚ୍ଛା ପଚାରିଥିଲେ। ସେମାନଙ୍କ ଇଚ୍ଛା ମୁତାବକ ବିନତାଙ୍କୁ 2ଟି ପୁତ୍ର ଓ କଦୁରଙ୍କୁ 101ଟି ସର୍ପଜାତୀୟ ପୁତ୍ର ସନ୍ତାନ ବରଦାନ ଦେଇଥିଲେ। ବିନତାଙ୍କ ଗର୍ଭରୁ ଯେଉଁ ଶିଶୁଟି ଜନ୍ମ ଲାଭ କଲା, ସେ ଦେଖିବାକୁ ଉଭୟ ମନୁଷ୍ୟ ଓ ପକ୍ଷୀ ଜାତୀୟ ମିଶ୍ରଣ ପ୍ରାଣୀ ସ୍ୱରୂପ ଏକ ବିରଳ ଶିଶୁ ଥିଲା ଏବଂ ଯାହାକୁ ଗରୁଡ଼ ନାମରେ ନାମିତ କରାଗଲା। ସ୍ୱର୍ଗରେ ଯୁଦ୍ଧ ବେଳେ ଦେବତାମାନେ ଅସୁରଙ୍କ ଠାରୁ ପାଇଥିବା ଅମୃତ ଭଣ୍ଡାର ହାଣ୍ଡିକୁ ଛଡ଼ାଇ କାରଣ ସେ ନିଜ ମାଆଙ୍କୁ ମାତା କଦୁରଙ୍କ ଦାସତ୍ୱରୁ ମୁକ୍ତ କରିବାକୁ ଚାହୁଁଥିଲେ। କଦୁର ପ୍ରସ୍ତାବ ଦେଇଥିଲେ ଯେ ଯଦି ତୁମେ ମୋ ପୁଅମାନଙ୍କ ପାଇଁ ଅମୃତ ରସ ଆଣିବ, ତୁମେ ମୋ ଦାସତ୍ୱରୁ ମୁକ୍ତ ହେବ। ଗରୁଡ଼ ଅମୃତ ହାଣ୍ଡି ନେଇ କଦୁରଙ୍କ ନିକଟରେ ପହଞ୍ଚି ତାକୁ କହିଥିଲେ, ମା, ମୋର ପ୍ରତିଜ୍ଞା ଅନୁଯାୟୀ ମୁଁ ଅମୃତ ହାଣ୍ଡି ଆଣିଛି। ଏବେ ତୁମେ ତୁମ କଥା ରଖ, ମୋ ମାଆଙ୍କୁ ମୁକ୍ତ କର। ତାପରେ କଦୁର ବିନତାକୁ ମୁକ୍ତ କରି ଦେଇଥିଲେ। ପରଦିନ ସକାଳୁ ସେହି ସ୍ଥାନ ଛାଡ଼ି ସାପମାନଙ୍କୁ ଅମୃତ ରସ ଖାଇବାକୁ ଦେଇଥିଲେ। ଆଉ ରାତିରେ ଏକ ଉପଯୁକ୍ତ ସୁଯୋଗ ଦେଖି ଇନ୍ଦ୍ର ଅମୃତ ହାଣ୍ଡିର ପାତ୍ର ଦେବଲୋକକୁ ଫେରାଇ ଆଣିଲେ। ସକାଳେ ନାଗ ସେଠାରେ ପହଞ୍ଚି ଦେଖେ ତ ଅମୃତ ହାଣ୍ଡି ଆଉ ନାହିଁ। ସାପଟି ଯେଉଁ କୋଷ ଉପରେ ଅମୃତ ରସ ରଖାଯାଇଥିଲା ସେହି କୋଷକୁ ଚାଟିବା ଆରମ୍ଭ କଲା, ଯେଉଁ କାରଣରୁ ସାପର ଜିଭ 2 ଫାଳ ହୋଇଗଲା। ମାଙ୍କ ପ୍ରତି ଗରୁଡ଼ଙ୍କ ଭକ୍ତି ଦେଖି ଭଗବାନ ବିଷ୍ଣୁ ଗରୁଡ଼ଙ୍କ ଆଗରେ ଉଭା ହେଲେ ଆଉ ଗରୁଡ଼ଙ୍କୁ ବାହନ ରୂପେ ରହିବାକୁ ଅନୁରୋଧ କରିଥିଲେ। ସେବେଠୁ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ହୋଇ ରହିଆସିଛନ୍ତି।